ଦେଖନ୍ତୁ ଆଜି ଆମେ ଟିକେ ଡିଫରେଣ୍ଟ ଷ୍ଟାଇଲ୍ ବନେଇଛନ୍ତି, ବହୁତ ଟେଷ୍ଟି ଆଉ ବହୁତ ୟମି ହେଇଥାଏ। ତ ଆପଣମାନେ ମଧ୍ୟ ଏମିତି ନିହାତି ଥରେ ଟ୍ରାଏ କରିବେ, ତେବେ ଯାଇ କଲେ ହିଁ ଜାଣିପାରିବେ କେତେ ବଢ଼ିଆ ଟେଷ୍ଟି ଆଉ ୟମି ହେଇଥାଏ ଯେ। ତ ଯେତକ ଆପଣମାନେ ନ କରିଥିବେ ସେତକ ଆପଣମାନେ ଜାଣିପାରିବେ, ସେଥିପାଇଁ ଆପଣମାନେ ମଧ୍ୟ ନିଶ୍ଚିତ ଏ ଭିଡ଼ିଓଟି ଦେଖନ୍ତୁ ଆଉ ରେସିପିଟି ମଧ୍ୟ କରନ୍ତୁ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ସମସ୍ତେ ନିହାତି ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ବର୍ତ୍ତମାନ ଦେଖନ୍ତୁ ଆମେ ଗୋଟେ ନୂଆ ରେସିପି ନେଇ ଆସିଛନ୍ତି। ବର୍ତ୍ତମାନ ଦେଖନ୍ତୁ ତା ପାଇଁ କିଛିଟା ମୁଁ ମସରୁମ୍ ବା ବଟନ୍ ମସରୁମ୍ ନେଇଯାଇଛି। ତା ପାଇଁ କିଛି ହଙ୍କଡ଼ ବା ଦହି ନେଇଛି, ଛଣା ଦହି, ମାନେ ତା'ର ପାଣିଟା ବାହାର କରି ନେଇଛି। ଆଉ ଅଦା ରସୁଣ ପେଷ୍ଟ କିଛି ନେଇଛି। ବର୍ତ୍ତମାନ ସେ ଯେଉଁ ହଙ୍କଡ଼ ବା ଦହିକୁ ରଖିଥିଲେ ଆମେ ଯେଉଁ ଛାଣିକିରି, ସେଟାକୁ ବର୍ତ୍ତମାନ ଆମେ ସେଇ ଛତୁରେ ଦେଇ ଦେଉଛନ୍ତି। ଛତୁରେ ବର୍ତ୍ତମାନ ସେଇ ଦହିଟାକୁ ପୁରା ପାଣି ତା'ର ମାନେ ଛଲନିରେ ରଖିଦେଲେ ନା, ସେ ପୁରା ପାଣିଟା ପୁରା ବାହାରିଯାଏ। ତାପରେ ମୁଁ ସେଇ ଯେଉଁ ଦହିଟା ଯେଉଁ ଚେକାଟା ଅଛି ସେଇଟା ହିଁ ମୁଁ ନେଇଛି। ବର୍ତ୍ତମାନ ଆମେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ, ଛେଚା ରଖିଛି, ପେଷ୍ଟ ନାହିଁ, ଆପଣ ପେଷ୍ଟ ମଧ୍ୟ ନେଇପାରିବେ। ମୁଁ ଅଦା ରସୁଣ ଛେଚା ଦେଇଛି। ଛେଚା ଦେଲେ ତା'ର ଟେଷ୍ଟ ଟିକେ ବେଶୀ ଭଲ ଆସେ, ତ ଖାଇଲା ବେଳେ ବହୁତ ତା'ର ଟେଷ୍ଟ ବହୁତ ଭଲ ଆସେ, ସେଥିପାଇଁ ମୁଁ ଛେଚା ନେଇଛି। ଆଉ ସେଥିପାଇଁ କିଛି ଅଳ୍ପ ଟିକେ ହଳଦୀ ପାଉଡ଼ର ନେଇଛି, ଅଳ୍ପ ଟିକେ ହଳଦୀ ପାଉଡ଼ର ନେଇଛି, ଆଉ ଟିକେ ଅଳ୍ପ ଲଙ୍କା ପାଉଡ଼ର ମଧ୍ୟ ନେଇଛି। ମୁଁ ଲଙ୍କା ପାଉଡ଼ର ଅଳ୍ପ ଟିକେ ନେଇଛି। ଆଉ ଦେଖନ୍ତୁ ମୁଁ ଆଉ ଟିକେ ପକାଇ ନେଲି। ଆଉ ସେଥିରେ ଆମେ ଯେଉଁ କାଶ୍ମୀର ରେଡ଼୍ ଚିଲିଟା କଲର୍ ଦିଏ, ଆଉ ତା ସାଙ୍ଗେ ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ସେଥିପାଇଁ ମୁଁ କ'ଣ କରୁଛି, କାଶ୍ମୀର ରେଡ଼୍ ଚିଲିକୁ ପୁରା ଭରିକିରି ଗୋଟେ ଚାମଚଟେ ନେଇଛି। ବର୍ତ୍ତମାନ ଦେଖନ୍ତୁ ଗୋଟେ ଭରିକିରି 1 ଚାମଚ ନେଇଛି, ପୁରା ଭରିକିରି ନେଇଛି। ଆପଣ ଯେମିତି ରାଗ ଖାଉଥିବେ ସେ ଅନୁସାରେ ପକାଇ ନେବେ। ଏଇଟା ବିଲକୁଲ ବି ରାଗ ହେଇନଥିଲା ଏତିକି ଦେଲା ପରେ ମଧ୍ୟ। ଦେଖନ୍ତୁ ବାକି ମସଲା ଗୁଡ଼ା ମଧ୍ୟ ସେଥିରେ ଆଡ଼୍ କରିନେବା। ବର୍ତ୍ତମାନ ଦେଖନ୍ତୁ ମୁଁ ନେଇଛି ଜିରା ପାଉଡ଼ର ନେଇଛି। ତାପରେ ତା ସାଙ୍ଗରେ ମୁଁ କିଛି ଧନିଆ ପାଉଡ଼ର ନେଇଛି। ଧନିଆ ପାଉଡ଼ର, ଜିରା ପାଉଡ଼ର, ଫାର୍ଷ୍ଟ ଧନିଆ ଦେଇଥିଲି, ପୁଣି ଜିରା ଦେଇଥିଲି, ପୁଣି ଗରମ ମସଲାକୁ ମଧ୍ୟ ଦେଇଦେବା। ଫାର୍ଷ୍ଟ ଦେଖନ୍ତୁ, ତାପରେ ପୁଣି କରି ପାଉଡ଼ରକୁ ଦେଇ ଦେଉଛି। ଏଇଟା ହେଉଛି କରି ପାଉଡ଼ର ମୁଁ ଦେଇଦେଲି ଏଥିରେ ଗୋଟେ ଚାମଚ ହିଁ ଦେଇଛି। ସଲ୍ଟ ଟେଷ୍ଟ ଅନୁସାରେ ସଲ୍ଟ ମଧ୍ୟ ସେଥିରେ ଆବଶ୍ୟକ ଅନୁସାରେ ପକାଇ ପାରିବେ। ଆଉ ମୁଁ ସେଥିରେ ଆଉ କ'ଣ ଦେଇଛି ନା, ମୁଁ ସେଥିରେ ତନ୍ଦୁରୀ ମସଲାକୁ ମଧ୍ୟ ପକାଇଛି, ଆଉ ଗରମ ମସଲାକୁ ମଧ୍ୟ ଟିକେ ଦେଇଛି। ବର୍ତ୍ତମାନ ଆମେ କ'ଣ କରିବା, ସଲ୍ଟ ଯେହେତୁ ଦେଇଦେଲେ ସେଥିରେ, ତ ଆମେ ସେଟାକୁ ମିକ୍ସ କରିଦେବା। ଏଇଟା ହେଉଛି ତନ୍ଦୁରୀ ମସଲାଟା, ମୁଁ ତନ୍ଦୁରୀ ମସଲାକୁ ଦେଇଛି, ଆଉ ଟିକେ ଅଳ୍ପ ଗରମ ମସଲାକୁ ମଧ୍ୟ ଦେଇଥିଲି। ବର୍ତ୍ତମାନ ତାକୁ ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ ଆମେ ତାକୁ ମିକ୍ସ କରୁଛନ୍ତି। ଏ ପୁରା ସୁଖା ହେଲେ ହିଁ ଆମର ଷ୍ଟିକ୍ରେ ଦେଇକିରି ଆମେ ତାକୁ କରିପାରିବା, ବହୁତ ଭଲ ହେବ। ତ ମୁଁ ସେଇଟାକୁ କ'ଣ କରୁଛି, ପୁରା ସୁଖା କରି କରିଛି। ତ ତାକୁ ଭଲସେ ଆଉ ଟିକେ ମିକ୍ସ କରିନେବା। ଦେଖନ୍ତୁ ବର୍ତ୍ତମାନ ଆମର କାଶ୍ମୀର ରେଡ଼୍ ଚିଲିର ପୁରା କଲର୍ ମଧ୍ୟ ଆସିଗଲା, କେତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି କଲରିଂ। ତ ବର୍ତ୍ତମାନ ଆମେ ତାକୁ ଟିକେ ଗୋଟେ 10 ମିନିଟ୍ ପାଇଁ ହିଁ ରେଷ୍ଟ କରିବାକୁ ଦେବା, ବେଶୀ ନାହିଁ। 10 ମିନିଟ୍ରେ ବର୍ତ୍ତମାନ ଆମର ରେଡ଼ି ହେଇଯିବ। ବେଶୀ ଟାଇମ୍ ସେ ପାଣି ଛାଡ଼ିଦେବ ନା, ତ 10 ମିନିଟ୍ ପରେ ଆପଣ କରିବେ, କିମ୍ବା ସାଙ୍ଗେ ମଧ୍ୟ କରିପାରିବେ। ବର୍ତ୍ତମାନ ମୁଁ କ'ଣ କଲି, ସେ ଷ୍ଟିକ୍ରେ ଗୋଟେ ଷ୍ଟିକ୍ରେ ଲଗାଇଦେଲି। ମୁଁ ବଡ଼ ଷ୍ଟିକ୍ ରଖିଥିଲି, ସେ ଷ୍ଟିକ୍ରେ ହିଁ ବର୍ତ୍ତମାନ ଗୋଟେ କରି ସେଥିରେ ସବୁ ଗୁଡ଼ାକ ଲଗାଇ ଦେଉଛି। ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଅଲ୍ ଦେଇଥିବେ। ଭିଡ଼ିଓଟି ନିହାତି ସେୟାରିଂ କରିବେ। ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି। ଆମେ ତ ବାହାରେ ବହୁତ ଜିନିଷ ଏମିତି ଖାଆନ୍ତି, ତ ଘରେ ମଧ୍ୟ ଆମେ ଏମିତି ୟୁନିକ୍ ଜିନିଷ ଆମେ କିଛି କରିକିରି ଖାଇପାରିବା। ବହୁତ ଟେଷ୍ଟି ଲାଗିଥାଏ, ବହୁତ ୟମି ହେଇଥାଏ। ତ ଆପଣମାନେ ମଧ୍ୟ ନିହାତି ଏମିତି କିଛି ରେସିପି କରିକି ଘରେ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗେ। ବର୍ତ୍ତମାନ ଦେଖନ୍ତୁ ଆମର ରେଡ଼ି ହେଇସାରିଛି। ତ ଆମେ କ'ଣ କଲେ, ଗୋଟେ ପ୍ୟାନ୍ ଦେଇଦେଲେ, ସେଥିରେ କିଛିଟା ମଷ୍ଟର୍ଡ଼ ଅଏଲ୍କୁ ମୁଁ ଦେଉଛି। ମଷ୍ଟର୍ଡ଼ ଅଏଲ୍ରେ କଲେ ନା ବହୁତ ହି ଟେଷ୍ଟି ଲାଗିଥାଏ, ସେଥିପାଇଁ ମୁଁ କିଛି ମଷ୍ଟର୍ଡ଼ ଅଏଲ୍କୁ ଦେଇଦେଲି। ତାକୁ ପୁରା ସ୍ପ୍ରେଡ଼୍ କରିଦେଲି। ମଷ୍ଟର୍ଡ଼ ଅଏଲ୍କୁ ପ୍ୟାନ୍ରେ ଦେଇକି ପୁରା ସ୍ପ୍ରେଡ଼୍ କରିନେଉଛି। ବର୍ତ୍ତମାନ ଆମେ ସେଇଥିରେ ଗୋଟେ କରିକି ଦେଇଦେବା। ଆମେ ଯେଉଁ ରଖିଥିଲି ଷ୍ଟିକ୍ରେ ଯେଉଁ ଲଗାଇଛନ୍ତି ନା ମସରୁମ୍ଟାକୁ, ସେଇଟାକୁ ଗୋଟେ କରି ସେଥିରେ ଆମେ ସେଇ ପ୍ୟାନ୍ରେ ଦେଇନେବା। ଯେତିକିଟି ଆପଣଙ୍କର ଷ୍ଟିକ୍ରେ ଧରିବା, ଆପଣ ସେ ଅନୁସାରେ ଅଧିକା କମ୍ ଲଗାଇ ପାରିବେ।
जेहेतु आम गोटा गोटा करवा बहुत ही बढ़िया टेस्टी और बहुत ही हेल्दी होता है। तो बर्तमान देखो मुझे गोटे गोटे कर पूरा ताको भरा भलसे करदे कौन करी पुणी ताको टिके घोड़े ना घोड़े नेले ना सी पूरा बढ़िया से सीझीज आ बहुत ही बढ़िया हम से मुझे घोड़े देती। मु गैस फ्लेम को एकदम स्लो रे ही रखी कहीं स्लो रे रखिले ना से पूरा पुड़बनी नचे तलपट लगिज ना से एकदम स्लो कर देती सागे टिके गोटे 2 मिनट पे घोड़े देती बेसी नहीं मात्र 2 मिनट पे 2 मिनट पर आम ढंकन पुणी बाहर करना पुणी एपट सेपट कर उल्टे देवा। देखो गैस फ्लेम स्लो थी ना केते बढ़िया से देखो होइछि। तो आपण मैंने एमती करूँ गैस फ्लेम को स्लो कर देते पर जो तार वाटर रिलीज होगा लगे ना से गैस फ्लेम को एकदम हाई रे ताको टिके टिके करने तो सी फटाफट हो बहुत भल से सीझी जाऊँगी बहुत ही बढ़िया हो जाऊँगी। बर्तमान पुणी थे घोड़े देती पुणी थे बाहर करी बर्तमान देखो आम यही टाइम ना गैस फ्लेम को हाई करी बर्तमान ताको एपट सेपट कर बहुत ही बढ़िया होता देखो पूरा सीझी जाइए बहुत भल होइछि। बर्तमान आम सेटा को कौन करा टिके स्मोकी फ्लेवर देवाई बेसी ना टिके जस्ट स्मोकी फ्लेवर आसापी से कौन कली मुझे गैस हाई फ्लेम देकरी टिके गोटे 2 सेकेंड ही से देदेवे बेसी देले ना तो पोड़ीज से आम टिके जस्ट हाई फ्लेम रे टिके देकरी ताको करदेले बर्तमान आम रेडी हो सारे। देखो केते बढ़िया होइछि बहुत ही यमी और टेस्टी होइछि देखिपे। बर्तमान देखो आमर रेडी हो सारी केते बढ़िया लगुच बहुत ही टेस्टी बहुत ही यमी आम जेहेतु टिके निआरे देइथिले तो सेटा देखो टिके टिके ब्लैक ब्लैक देखा जाए बहुत ही पूरा तंदूरी टाइप रही है। आमर तंदूरी बर्तमान मशरूम तंदूरी रेडी हो टिके स्प्रिंकल करना कौन आमचूर पाउडर या आपण चाट मसला जहाँ भी से स्प्रिंकल करें आपण पाखे जहाँ भी अवेलेबल अच्छी। बर्तमान देखो आम से लेंबू आ कंचा पियाज देकर खाइना ना पूरा चिकेन टिक्का जो चिकेन तंदूरी यहाँ से मशरूम तंदूरी है पूरा टॉप टेस्टी बहुत ही बढ़िया होती। तो आपण मैंने निहाती एमती थे ट्राए करूँ केमी लगुच मतलब निहाती कमेंट सेक्शन में जनइबे भल लगे निहाती चैनल को लाइक वीडियो टी लाइक करके चैनल को सब्सक्राइब निहाती कर दे नुआ थे बेल आइकन ऑल दे देते जो आप नुआ नुआ नोटिफिकेशन पहुँच पार। तो एमती वीडियो को देखु वीडियो रे आउरी बहुत गुड़े चैनल आउरी बहुत गुड़े वीडियो अच्छी सेटा को आप देखिकी निश्चय प्रस्तुत कर खातु एमती वीडियो को देखु सो वीडियो टी देखि फुल थैंक यू सो मच।